ଛଳାରେ କରି ତାଙ୍କୁ ସ୍ୱସ୍ତି ରାମଚନ୍ଦ୍ରଙ୍କର କଥା ଯାହା ପୁରୁଷୋତ୍ତମଙ୍କର ଡାକ ଏକ ଭିନ୍ନ ନୁହେଁ। ଆଜ୍ଞା ସେ କହିଲେ ଶିବ ପାର୍ବତୀ କେତେ ବଡ ଦର୍ଶନ। ଆଜି ସମାଜରେ ପିତା ମାତା ମାନେ ଯୋଉ ଦୁଃଖରେ ଅଛନ୍ତି ସରକାର ନେଇକି ତାଙ୍କୁ ରଖିଲେଣି କୋଉଠି ଜରା ନିବାସରେ। ବୁଢା ବୁଢୀ ତାକୁ ଭତ୍ତା ପଇସା ଦଉନାହାନ୍ତି, ତାକୁ କାହିଁକି ନେଇକି ରଖିବୁ, ତାକୁ କାହିଁକି ପୋଷିବା। ବିଶ୍ୱନାଥ ଆଜ୍ଞା ସାରେ ବାପା ମା ଭତ୍ତା ପଇସା ଦେଲେ ସେ ଭତ୍ତା ପଇସା ତ ଭତ୍ତା ପଇସା 5 କିଲୋ 10 କିଲୋ ଚାଉଳ ଗୋଟେ ଦଉନାହାନ୍ତି, ତାକୁ ଖାଇବାକୁ ଦବା ମନା। ଆଜ୍ଞା ଠାକୁର ତ ଏହା କହିଲେ ତ ପିତା ମାତା ହଉଛନ୍ତି ଶିବ ପାର୍ବତୀ, ତାଙ୍କୁ ଆରାଧନାରେ ରଖ ସୁସ୍ଥିର ରୁହନ୍ତି। ଠାକୁରଙ୍କ କଥାରେ ଅଟିକି ନାହିଁ ମହର୍ଷି ମନୁ ଲେଖିଲେ। ଭାରତର ସମ୍ବିଧାନ ତିଆରି ହେଇଛି। ମହର୍ଷି ମନୁ କଣ କହିଲେ ବାବା? ଦେବତା ଅତିଥି ଭୃତ୍ୟା ଏମାନଙ୍କୁ ଯିଏ ମୂର୍ଛିଛି ଏମାନଙ୍କର ଦାୟିତ୍ୱ ଯିଏ ନେଇଛି ସେ କିଭଳିଆ ପୁଅ ନ୍ୟାସ ବୋଲେ ସେ ବଞ୍ଚିଛି କିନ୍ତୁ ମରିକି ସେ ଯଦି ମରିଥାନ୍ତା ବର୍ତ୍ତମାନ ସମୟରେ ଯୋଉ ଆସ୍କା ଫଟି ମିଳୁଛି, ଯୋଉ ମଦ ମିଳୁଛି ସେ ଗୋଟେ ଖାଉଥାନ୍ତା। ଯଦି ମରି ଯାଇଥାନ୍ତା ଇଏ ମଦ ଏତେ ରେଟ୍ କାଇଁ ହେଇଥାନ୍ତା। ତେଣୁ ବାପା ମାଙ୍କର ଆସନ କୋଉଠି କୋଉଠି? ଆଜି ମୁଁ କହିଛି ପ୍ରଥମେ ଭେଟିଦେବି ସମାଜର ଯୋଉ କୁସଂସ୍କାର ଉପରେ ପାଲା ହବା ଦରକାର। ୟା ପରେ ତର୍ଜମା ହବା ନିହାତି ଦରକାର। ତା ନହେଲେ ଦେଶ ତଳକୁ ପଳେଇଲାଣି, ଆଉ ଉପରକୁ ଉଠି ପାରିବନି। ଆରେ ଧନରେ ଏ ବାହାବରି କିଏ ହୋଇବ ବାପା ମାଙ୍କ ଭଳି ଆଉ ଦ୍ୱିତୀୟ କେହି ଯେତେ ଆରାଧନା କରନ୍ତୁ ଠାକୁରଙ୍କର ଭବା ଦୋଷ ଆଉ ଗୋଟେ ସବୁଜ ପଦକ ଆଜ୍ଞା ବୃଥା ହେଇଯାଏ, ତା ଜୀବନ ବୃଥା ହେଇଯାଏ ନା। ପ୍ରଭୁ ରାମଙ୍କ ଦର୍ଶନ ମୋ ଜୀବନ ଧନ୍ୟ ହେଇଯାଇଛି। ଆପଣ ମତେ ମନକୁ ପଠେଇବେ ଆଉ ମୋ ଜୀବନ ଧନ୍ୟ ହେଇଛି। ଘନଶ୍ୟାମ ପ୍ରଭୁ କହୁଛନ୍ତି ରେ ଜୀବନ ଧନ୍ୟ ହେଇଯାଇଛି। ଆପଣ ମତେ ମନକୁ ପଠେଇଦେଲେ ଉଦ୍ଦେଶ୍ୟ ତ ବହୁତ ଅଛି, ବହୁତ ଆଉ ସିଏ ନ ଜାଣିଛି ସେ କଥା, କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟ କଣ? ଶୁନ ଜନନୀ ଶୋଇ ସୁତୁ ବଡ ଭାବେ ବାପା ମାଙ୍କର କଥାକୁ ପାଳନ ସୌଭାଗ୍ୟ ମତେ ପଠେଇ ଦିଅ। ତେଣୁ କହିଲେ ବାବୁରେ ଥୋଇଦେଲେ ଆଣିକି ଇଙ୍ଗୁଦି ମାଳ ଶୀଘ୍ର ବନବାସୀ ଦେଶ ପିନ୍ଧିକି
এই বেশরে বନରେ ভ্রমণ করিব ঘনশ্যাମ ଲକ୍ଷ୍ମଣ ଆସିକି ପହଞ୍ଚିବେ ବୁଝିଲେ ହାରି ନନା ନନା ଆପଣ କୁଆଡେ ଯାଉଛନ୍ତି ନନା ମୋତେ ଆପଣଙ୍କ ସହିତ ନେଇକିରି ଯାଆନ୍ତୁ ଲକ୍ଷ୍ମଣ ନନା ଆରେ ମାଙ୍କର ଆଶୀର୍ବାଦ ହେଇଛି ନନା ମୁଁ ଆଜି ବନକୁ ଯିବି ନନା ଆପଣ ଯିବେ ଆପଣଙ୍କ ସହିତ ମୁଁ ଯିବି ମୋତେ ଟିକେ ନିର୍ଦ୍ଦେଶ ହଉ ନନା ମୁଁ ନିଶ୍ଚୟ ଆପଣଙ୍କ ସହିତ ଯିବି ନନା ତୁ କୁନି ପୁଅ ନନା କୋମଳ ପାଦ ନନା ବନରେ ବହୁତ କଣ୍ଟକିତ ପଥ ତୁ ଯା ନା ନନା ଆପଣ ପରା ମୋ ସାଥିରେ ଅଛନ୍ତି ଆପଣ ହେଉଛନ୍ତି ବଡ ଭାଇ ମୋ ସାଥିରେ ଅଛନ୍ତି ମୋର କିଛି ଅସୁବିଧା ନାହିଁ ଆରେ ତୁ ଯା ନନା ହେଲା ତୁ ତ ଅଝଟିଆ ନନା ଯା ମାଙ୍କ ପାଖରୁ ଆଶୀର୍ବାଦ ଆଣି ନିଶ୍ଚୟ ନିଶ୍ଚୟ ଆପଣଙ୍କଠୁ ନିର୍ଦ୍ଦେଶ ପାଇଛି ମାଙ୍କଠୁ ଆଶୀର୍ବାଦ ଆଣିବି ଏ ପରିବାର ମାନେ ଯେତେ ଅଛନ୍ତି ପରିବାରକ ମାନେ ସମସ୍ତଙ୍କଠୁ ଆଶୀର୍ବାଦ ନେଇଛି ଆଜ୍ଞା ନନା ଲକ୍ଷ୍ମଣ ଆଉ ଛାଡୁ ନାହାନ୍ତି କି ଭଳିଆ ଭାଇ ଆପଣ ଦେଖନ୍ତୁ ଆଜି ଭାଇ ଭାଇ ପାଇଁ ଛୁରୀ ଚାଖଣ୍ଡେ ଜାଗା ପାଇଁ ଛୁରୀ ଚଳେଇଛି ଆଜ୍ଞା ଆଜ୍ଞା ଲକ୍ଷ୍ମଣ ଆଜି କି ଭଳିଆ ବ୍ୟକ୍ତିତ୍ୱ ଆଜ୍ଞା ଚିନ୍ତା କରନ୍ତୁ ଆଜି ଲକ୍ଷ୍ମଣ ଯାଉଛନ୍ତି କୋଉଠି କି ମା ସୁମିତ୍ରା ପାଖରେ ପହଞ୍ଚିଗଲେ ମା ମା ପ୍ରଣାମ ଘେନା କରନ୍ତୁ ମା ମୋର ପ୍ରଣାମ ଘେନା କରନ୍ତୁ ଧନରେ ମା ଆରେ କଣ ନନାଙ୍କ ସହିତ ମୁଁ ବନବାସ ଯିବି 14 ବର୍ଷ ବନବାସ ଯିବି ବନବାସ ଯିବୁ ନିଶ୍ଚୟ ମା ମା ହଉ ବାବା ଏତ ସୌଭାଗ୍ୟ କଥା ମା ତ ଭାଉଜ ଯାଉଛି ମା ଆଉ ସୀତା ଥିବ ହଁ ମା ତୋର ଭାଉଜ ହଁ ମା ବାବୁ ତୋର କେତେଟା କଥା ମୁଁ ପାଳନ କରିବି ହଁ ମା ଆପଣ ନିର୍ଦ୍ଦେଶ ଦେବେ କଥା ମାନିବାକୁ ମୁଁ ବାଧ୍ୟ ମା କୁହନ୍ତୁ ମା ଆଜ୍ଞା କହିଲେ କଣ କହିଲେ ମା ଶିଖେଇ ଦେଲେ ଆପଣ ଚିନ୍ତା କରନ୍ତୁ ମା ମାନେ ଆଜ୍ଞା କିଭଳି ଭାବରେ ମାତୃ ଜଗତକୁ ଶିକ୍ଷା ଆଜ୍ଞା ରାମାୟଣ ହଉଛି ପଞ୍ଚମ ବେଦ ଆଜ୍ଞା କହିଲେ ସୁମିତ୍ରା ମା କଣ କହିଲେ ଚାହିଁଥିଲେ ପୁଅ ଅଟକେଇ ପାରିଥାନ୍ତେ ଆରେ ଦଶରଥ ପାଇଁ ତ ବର ମଗା ରାମଙ୍କ ପାଇଁ ବର ମାଗିଛନ୍ତି କହିକି ଲକ୍ଷ୍ମଣ ପାଇଁ ମାଗିନାହାନ୍ତି କହିଲେ ଲକ୍ଷ୍ମଣରେ କେତେଟା କଥା ମାନିବ ମା ଆପଣ ମାନଙ୍କର ମହାନାଟକ କଣ କି ରାମଙ୍କ ଦଶରଥଙ୍କ ବିଧି ମାଙ୍କ ବିଧି ଜନକାତ ମୋଟା ଅଯୋଧ୍ୟା ମଠ ବିଧି ପଛ ବର୍ଷ ତଥା ସୁଖ ଆଜ୍ଞା ରାମଙ୍କୁ ଦଶରଥ ବିଧି ବାବା ମା ତ ଦଶରଥ ତ ପିତାଙ୍କୁ ଯେମିତି ସମ୍ମାନ ଦଉ ରେ ଧନ ତ ରାମ ବଡ ଭାଇକି ସେମିତି ସମ୍ମାନ ଦେବୁ ମାଙ୍କ ବିଧି ଜନକ ଆତ୍ମଜା ମତେ ଯେମିତି ମାନୁଛୁ ତ ଭାଉଜ ଜନକ ଆତ୍ମଜା ସୀତାଙ୍କୁ ସେମିତି ମାନିବୁ ନିଶ୍ଚୟ ମାନିବେ ଏଭଳି ଦର୍ଶନ ଆଉ ନାହିଁ ଏ ରାମାୟଣରେ କେତେ ବଡ କଥା ଶାଶୁ କେମିତି ହବାକୁ ହୁଏ ଆରେ ରେ ନିଜ ପୁଅ ତନେର ମାନେ ରାମ ତ ରାମଙ୍କ ପାଇଁ କେମିତି ତ୍ୟାଗର ପଠେଇ ଦେଲେ ମା କି ଶିକ୍ଷା ଦଉଛନ୍ତି ମତେ ଯେମିତି ମା ବୋଲି ମାନୁଛୁ ଭାଉଜକୁ ସେମିତି ମାନିବୁ ନିଶ୍ଚୟ ମାନିବି ତେବେ ତୁ ମନର ସୁଖ ପାଇବୁ ଆଜ୍ଞା ଆହୁରି ପ୍ରମାଣ କଲେ ଆରେ କୈଳାସ ଖେଳଟାକୁ ଠିକ ଧରିଥିବେ ଭଞ୍ଜ ରଖିଲେ ମାନେ ଲେଖୁଛନ୍ତି ହନୁମାନ ମହାନାଟକରେ ଭଞ୍ଜଦେବ କମ୍ପେୟାର ବୋଇଲେ ସୁମିତ୍ରେ ପୁତ୍ରେ ସେମିତି ମାନସ ଜାଣି କଣ କହିଲେ ଭଞ୍ଜ ଲେଖୁଛନ୍ତି ସେଇଥିପାଇଁ ସେ କବି ସମ୍ରାଟ ବୋଇଲେ ସୁମିତ୍ରେ ପୁତ୍ରେ ସେମିତି ଶ୍ରୀରାମ ସମ୍ମାନାର୍ଥ କହିଲେ ଯେ ରାମଚନ୍ଦ୍ର ମନ ଜାଣିକି ପୂଜା କରିବେ ନିଶ୍ଚୟ ହନୁମାନ ଯାହା ଲେଖିଲେ ତାକୁ କଲେ ସେ ପରା ବଡ ଭାଇ ମୋର ପିତୃ ସମାନ ତାଙ୍କ ସେବାରେ କେବେ ମୁଁ ହେଳା କରିବିନି ମା ଏ କଥା ବର ମାନିବୁରେ ଧନ ନିଶ୍ଚୟ ମାନିବି ଭାଉଜ ଭାଇ ଭାଉଜଙ୍କ ପାଇଁ ଯାଉଛୁ ସେବା କରିବା ପାଇଁ ନିଶ୍ଚୟ ରାତି ଦିନ ରାତି ସମସ୍ତ ରାତି ଗୁଡାକ ଶୋଇବୁ ନାହିଁ ଅନିଦ୍ରାରେ କଟେଇ ଦେବୁ ଭାଷାରେ ଲେଖିଲେ ବିନିଦ୍ରେ ସର୍ବରି କି ହରିବୁ ସର୍ବରି ଅର୍ଥ ରାତ୍ରି ସବୁ ରାତି ଗୁଡାକ ଅନିଦ୍ରାରେ କାହିଁକି ନା ବଡ ମାୟାଠୁ ଅସୁର ବଧୁ ଯାଉଛି ସଙ୍ଗେ ମୋ ବଧୁଟା ଯାଉଛି ସୀତା ତାଙ୍କ ନିଜର ବଧୁ ବୋଲି ଭାବିଲେ ଆଜ୍ଞା ଆପଣ ମାନେ ଏଇ ଜଗତରେ
ନିଜର ଶାଶୁ ବୋହୂର ସମ୍ପର୍କ ନାହିଁ ନାଇଁ ଆଜ୍ଞା ସବୁ ଗୁଡାକ ଛିନ୍ନ ହେଇଗଲେ ବୋହୂ ଗୁଣ ଯାଇକି ଶାଶୁ କହୁଛି ତ ଶାଶୁ ଗୁଣ ଯାଇକି ବୋହୂ ବୋହୂ କହୁଛି କହୁଛି। ଆଜି ଡିଭୋର୍ସ ହଉଛି ଡିଭୋର୍ସ ହଉଛି ଆଜି ସମାଜରେ ଆଜ୍ଞା। କୁସଂସ୍କାର ଆଜ୍ଞା ପାଲା ଭିତରେ ସଂସ୍କାର ରହିବା ଦରକାର ନିହାତି ନିହାତି ତେଣୁ ସଂସ୍କାର କେମିତି ହବା ଦରକାର କାହାକୁ ତ୍ୟାଗ କରାଯାଏ କାହାକୁ କରାଯାଏ ଆଜ୍ଞା ତେଣୁ ଆଉ ଶ୍ରେଣୀ ଯିବାକୁ ସମୟ ନାହିଁ ତେଣୁ ବିଶେଷ ଭାବରେ ମା ସୁମିତ୍ରା କହୁଛନ୍ତି ଧନରେ ଆଜ୍ଞା ତତେ ଏଇ କାର୍ଯ୍ୟ କରିବାକୁ ପଡିବ। ନିଶ୍ଚୟ ତୁ ରାତିରେ ଶୋଇବୁ ନାହିଁ ନାଇଁ ମା ଶୋଇବିନି ରାତିଗୁଡାକ ନିଦ୍ରାରେ ଶୋଇବିନି ମା ଶୋଇବିନି ହଁ ହଉ ମାଟି ଚାଲ ଆଜ୍ଞା ପରବର୍ତ୍ତୀ ଅବସ୍ଥାରେ ମାଙ୍କୁ ପ୍ରଣାମ କରୁଛନ୍ତି ଯିବେ ଭାଇ ଭାଉ ତାଙ୍କ ସାଙ୍ଗରେ ଯିବେ ଜୀବନ ସାର୍ଥକ ହବ ଏ ଯୋଉ ମହତ୍ତ୍ୱ ଉଦ୍ଦେଶ୍ୟରେ ବାହାରିଲେ ମା ସୀତା ସୀତା ଆସି ପହଞ୍ଚିଗଲେ ପହଞ୍ଚିଗଲେ ରାମଙ୍କ ପାଖରେ ହଁ କହିଲେ ପ୍ରଭୁ ଆପଣ ଯିବେ ଆପଣ ଯିବେ ବନବାସ ମୁଁ ରହିବି ନା ହେଇପାରିବନି ଆପଣ ମତେ ସାଙ୍ଗରେ ନିଅନ୍ତୁ ଆଜ୍ଞା ସୀତାଙ୍କୁ ସାଙ୍ଗରେ ନେଇକି ଯିବେ ରାମଚନ୍ଦ୍ର କହିଲେ ନା ତୁମେ ତ ରଜା ଘର ଝିଅ ଆଜ୍ଞା ତୁମେ ରଜା ଘର ଝିଅ ରଜା ଘର ବୋହୂ ବହୁ ଆଉ ବନପଥରେ ଯାଇକି ଏତେ କଷ୍ଟ ପାଇବ ତା କଣ ହବ ତମ ପାଦରେ କଣ୍ଟା ଭୋଗିଲେ ମତେ ବହୁତ କଷ୍ଟ ହବ ସତେ ତମେ ଜମା ଯାଅନି ତମେ ହଉଛ କୁଳର ବୋହୂ କୁଳ କୁଳ କୁଳକୁ ରକ୍ଷା କରିବା ତମର ଧର୍ମ ତମେ କାହିଁକି ମୋ ସହିତରେ ଯିବ ଜମା ଯାଅନି ବନବାସ ବହୁତ ଆଜ୍ଞା ଆପଣଙ୍କର ମେହର ଆଜ୍ଞା ସ୍ୱଭାବ କବି ଗଙ୍ଗାଧର ମେହର ଲେଖିଲେ ମା ସୀତା କହୁଛନ୍ତି ସୀତା କିଭଳି ଭାବରେ ମାନେ ସତୀ ସତୀ କିଭଳି ଜୀବନ ସଙ୍ଗିନୀ ପ୍ରଭୁଙ୍କର ହଁ ତାଙ୍କ ବ୍ୟତୀତ ଆଉ ଦ୍ୱିତୀୟ କିଏ ତାଙ୍କ ନାହାନ୍ତି ନାହାନ୍ତି ପ୍ରତି ଯୁଗରେ ସେ କଣ କହିଲେ ଆଜ୍ଞା। ହୋଇଥାନ୍ତି ରାଜ ରାଣୀ ଯା ଯା ହେ ବିଭିକାରୀ नारी जगत को शिक्षा देले बोले मोर राजा रानी ହେଇଥାନ୍ତି ମୁଁ ବାପା ଘରକୁ ଯିବାକୁ ଚାହେଁ ଛୋଟ ଛୋଟ ମୋ ବାପା ତ ଜଣେ ରାଜା ରାଜା ମୁଁ ତ ଚାଲିଲେ ଗଲେ ସେଠିକି ଆନନ୍ଦ ରହିବି ନା ଯିବିନି କାହିଁକି ପ୍ରଭୁଙ୍କ କଥା ପାଳନ ପ୍ରଭୁ ଯେ କଷ୍ଟ ପାଇବେ ସିଏ ଯେ କେତେ ଦୁଃଖ ପାଇବେ ସିଏ ଯେ ତାଙ୍କ ଜୀବନ ଆଜି ଧୂଳି ସାତ ହବ ଅନ୍ତ ଗୀତ ପଥରେ ଯିବେ ମୁଁ ଯାଇକି ସୁଖରେ ବସିବି ଆଜ୍ଞା ଆପଣ ମାନଙ୍କର ପରାଶର ସଂଗୀତା ପରାଶର କହିଲେ ଜୀବିତ ଯା ତୁ टिप्पणी देले देले कहले पथ्यौ जीवित जातु उपास्य व्रत माचल स्वामी जीवित थिबा समय रे जो नारी उपवास व्रत करे जो नारी आनंद रे विलास व्यसन रे रहे सा नारी नरकं ब्रजे से नारी तो नरक को जाए ता स्वामी रो आयुष्य क्षय हो जाए मरु की घर की उषा करिबी साड़ी दुकान या पर बंद फल दुकान बंद धूप दुकान बंद कदली दुकान बंद कहीं की जानिलु मां माने जदी उषा व्रत न करिवे फल दुकानी साड़ी दुकानी समस्त चाबी पकई घरे रही सते हां सारे अरे अब सावित्री अमावास्या हबो फल किलो ये सालवा किलो 120 130 हबो अरे विश्वनाथ आज्ञा सारे अरे या भीतर जो दर्शन अछि आज्ञा आज मां सीतांकर जो कहिबार जो लालसा आज्ञा कहिबार समान जो चेतना हां दिग्दर्शन ताकू टिके लक्ष्य कर से फल भिड़ हले कोन आज तो सावित्री अमावास्या करके सेते बेले सावित्री तो फेरे अंतरे सत्यवान हां जमपाखु आजिर सावित्री कोन बोलजंदी स्वामी माने को गृह चंगरे बाडौजंदी ये जमपाखु को पठे दउछंती आज्ञा आज्ञा डिवोर्स देलेनी भलो साडी सावित्री अमावास्या रे भलो साडी देई परलानी भलो साडी साया देई परलानी स्वामी हां ताकू धिकार कला कोदिनी या स्त्री साडी साया ब्लाउज देई पाइलानी ये जो माडो खाई जी ये तो स्त्री बकु मारे हां पर छाड़ो मारे जाय तो कथा अरे ट्रेन ले जाई सोइला ट्रेन लाई
ତା ସ୍ୱାମୀ କି ପଠେଇ ଦେଲା ତମକୁ ହଁ। ଆଜି ସମାଜରେ ଏଇ ଚାଲିଛି ଧର୍ମ ଧର୍ମ ମାନେ କଣ ହଁ ସାରି ଶିଶି ଠାକୁରଙ୍କୁ ଚନ୍ଦ୍ର କହିଲେ ଅନ୍ୟ ବଞ୍ଚାଇ ନିଜେ থাকে ଧର୍ମ ବୋଲି ଜାଣି থাকে ଧର୍ମ ବୋଲି ଜାଣି থাকে ଧର୍ମ ବୋଲି ଜାଣି থাকে ଅନ୍ୟ ବଞ୍ଚାଇ ନିଜେ থাকে ଧର୍ମ ବୋଲି ଜାଣି থাকে ଧର୍ମ ବୋଲି ଜାଣି থাকে ଧର୍ମ ମାନେ କଣ ବର୍ତ୍ତମାନ ଚାଲିଯିବା ଆଉ ଧୂପ ଦୀପ ଦେଇଦବା ଆରେ ରାତିରୁ ଉଠି ସ୍ନାନାର୍ଚ୍ଚନ କରିବା ଧର୍ମ ନା କହିଲେ ଧର୍ମ ମାନେ ହଉଛି ଅନ୍ୟକୁ ବଞ୍ଚେଇକି ନିଜେ ବଞ୍ଚିବା ଅନ୍ୟକୁ ଯିଏ ବଞ୍ଚେଇଲା ସେଇଟା ହଉଛି ଧର୍ମ ନିଜେ ବଞ୍ଚିବ ଆଜ୍ଞା ସ୍ୱାମୀ ଭଲ ରହିବେ ମୁଁ ଭଲ ରହିବି ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ कौन रखिले आज्ञा अभिज्ञान शाकुंतल मजा संस्कृत काव्य ओडिया रे लेखिले मेहर आज्ञा अनुवाद करि छन्दी कायनो मुनि से शिक्षा दउतंदी मा तांको झियो कोन कहले शाकुंतल कहले स्वामी होचंदी गुरु स्वामी होचंदी परम बांधव स्वामी ठारू बड़ बंधु आ किछि ना छेडी तो सब जानि छन्दी स्वामी सेवा नारी धर्म सीता कहले आपन को सेवा छेडी मोर कोन अछि किछि नहीं प्रभु आपणक पाद तले सेवा करूथिबी जे पर्यंत पिंड रे प्राण थिबो प्रभु एई कथा कहले मा सीता आगे आपण मानकर संत तुलसीदास कोन कहले कहबा एते गभीर कथा कहछन पदर गुटे गुटे पदर मूल्य 1 लाख टंका ससुर एता